ଅତ୍ୟନ୍ତ ଉତ୍ସାହପ୍ରଦ। ସାଧାରଣ ଲୋକ ଆଜି ସ୍ୱତଃପ୍ରବୃତ ଭାବେ ଘରୁ ଗୋଡ଼ କାଢ଼ିଛନ୍ତି। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଭାରତୀୟ ଜନତା ପାର୍ଟି ପ୍ରତି ଏ ଅକୁଣ୍ଠ ଭଲ ପାଇବା, ଅଜସ୍ର ସ୍ନେହ ଶ୍ରଦ୍ଧା ଆମମାନଙ୍କୁ ବିମୋହିତ କରିଛି, ଆଚମ୍ବିତ କରିଛି, ବିଗଳିତ କରିଛି। ତେଣୁ ଏଇଟା ନିଶ୍ଚୟ ଭାବରେ ଭୋଟରେ ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କର ଗୋଟିଏ ଭାଷଣ ବର୍ତ୍ତମାନ ଭାଇରାଲ ହେଉଛି ଝାରସୁଗୁଡ଼ା ଉପନିର୍ବାଚନରେ, ଯେ କଟପ୍ପା କିଏ ପ୍ରକୃତର କିଏ? ମୁଁ ହୁଏତ ଏ କଥାର ସଂଳାପକୁ ଉଦ୍ଧୃତି କରିଥାଇପାରେ, କିନ୍ତୁ ସାଧାରଣର ଆଲୋଚନା, ସାଧାରଣ ଚର୍ଚ୍ଚା ଏଟା। ନବ ଦାସଙ୍କ ମୃତ୍ୟୁ ପଛରେ କିଏ କେଉଁ କାରଣରୁ ମାରିଲା, ସେ ସମ୍ପର୍କରେ ଝାରସୁଗୁଡ଼ାବାସୀ ଜାଣିବାକୁ ଚାହୁଁଛନ୍ତି।